ଓଡ଼ିଆ ସଂସ୍କୃତି ଓ ପରମ୍ପରାର ପର୍ବ ପଣା ସଂକ୍ରାନ୍ତି ଆଜି ମହାବିଶୁଭ ସଂକ୍ରାନ୍ତି ଓଡ଼ିଆ ସଂସ୍କୃତି ଓ ପରମ୍ପରାର ପର୍ବ ପଣା ସଂକ୍ରାନ୍ତି ଆଜି ମଧ୍ୟ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ନେଇ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଇଛି ଆଜିର ପବିତ୍ର ଦିନକୁ ନେଇ ପ୍ରତି ଓଡ଼ିଆ ଘର ଚଳଚଞ୍ଚଳ ହୋଇପଡ଼ିଛି ଓଡ଼ିଆ ଘରେ ପଣାଭୋଗ ପରମ୍ପରା ରହିଛି ମନ୍ଦିରରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି ଓଡ଼ିଶା ତଥା ଦେଶ ବିଦେଶରେ ରହୁଥିବା ଓଡ଼ିଆମାନେ ଧୁମ୍ଧାମ୍ରେ ପାଳନ କରିଥାନ୍ତି ଏହି ଦିନଟିକୁ କେବଳ ନୁହେଁ ରାଜ୍ୟର ବିଭିନ୍ନ ଦେବୀ ମନ୍ଦିରଗୁଡ଼ିକରେ ମହାବିଶୁବ ସଂକ୍ରାନ୍ତି ଦିନ ଝାମୁଯାତ୍ରା ପାଳନ କରାଯାଉଛି पुरा चित्र देखाएको अब आ सम्बलपुर जाउछु सठारम प्रतिनिधि शुभश्री बारिक म सहित जोडिहेन्टिन्छ शुभश्री आपणको महाविश्व संक्रान्तिर अनेक अनेक शुभेच्छा अभिनंदन सठ पूरा कि रह समयको र आज विशेष भावर पूजा संक्रांति पूजा अनुष्ठित हुन्छ शुभश्री

जो धार्मिक शोभात्रा चलित वर्ष बन्द रहेछ सकालु सकालु देखा भक्त श्रद्धालु मन्दिर आसि आरम्भ गरिदेले काहीँक ओडियाम्परार पर्व पणासंकानी महाविशुव संक्रान्ति महा सब्ठ आज र माहौल देख्दापु विद्युत प्रवाह निहति भावं आज पणासंका घर विभिन्न स्थान स्वतंत्र आयोजन जो पर्व गुडिक रेस धुमधाम पा

ସମ୍ବଲପୁରର ବ୍ରୁକ୍ସିଲ ହନୁମାନ ମନ୍ଦିର ଏବଂ ସକାଳୁ ସକାଳୁ ମହାବୀର ବଜରଙ୍ଗୀ ହନୁମାନ ସମସ୍ତଙ୍କୁ ଦର୍ଶନ ଦଉଛନ୍ତି ଏବଂ ବେଶ ସୁନ୍ଦର ଭାବରେ ଆଜି ତାଙ୍କୁ ସୁସଜିତ କରାଯାଇଛି ମଧ୍ୟ ନିହାତି ଭାବରେ ଆଜି ହନୁମାନଙ୍କର ଜନ୍ମଦିନ ଆଉ ଆମର ହିନ୍ଦୁ ମାନଙ୍କର ଯୋଉଟା ଓଡିଆର ନବବର୍ଷ ମଧ୍ୟ ଆଜି ସେଥିପାଇଁ ଆଜି ପ୍ରବଳ ଭିଡ ଏମିତି ଲାଗି ରହିଛି ସକାଳୁ ଆମର ନୀତିକାନ୍ତି ସବୁ ସରିଲାଣି ଆଉ ହନୁମାନ ଜୟନ୍ତୀ ମଧ୍ୟ ସେଥିପାଇଁ ଭକ୍ତ ମାନଙ୍କର ଆଗକୁ ବି ବହୁତ ଭିଡ ସମାଗମ ହେବ ବୋଲି ଲାଗୁଛି ନିହାତି ଭାବରେ ବିଦ୍ୟୁତ୍ ପ୍ରବାହ ଏବଂ ଆଜି ଯେଉଁ ବିଶୁଭ ସଂକ୍ରାନ୍ତି ଆଜି ଯେଉଁ ଓଡ଼ିଆ ନବବର୍ଷ ଭାବରେ ଆମେ ସମସ୍ତେ ପାଳନ କରିଥାଉ କାହିଁକିନା ସାଧାରଣତଃ ଯଦି ଦେଖିବା ଆଜିର ଦିନଠୁ ବସନ୍ତ ଋତୁ ଶେଷ ହେବ ଏବଂ ଗ୍ରୀଷ୍ମର ଆରମ୍ଭ ହୋଇଥାଏ ଆଜିର ଦିନରେ ସେଇଥିପାଇଁ ଆମେ ପଣା ସଂକ୍ରାନ୍ତି ଭାବରେ ମଧ୍ୟ ପାଳନ କରିଥାଉ ଆଜିର ଦିନକୁ ଏବଂ ପ୍ରତିଟି ଓଡ଼ିଆ ପାଇଁ ଇଏ ହେଉଛି ବେଶ ଖୁସିର ମୁହୂର୍ତ୍ତ ଏବଂ ଆଜି ବିଭିନ୍ନ କାର୍ଯ୍ୟକ୍ରମ ହୋଇଥାଏ ଏବଂ ଖାସ୍ କରି ପଣା ପିଇବାର ଯେଉଁ ମଜା ତାକୁ ସମସ୍ତେ ନେଇଥାନ୍ତି ଏବଂ ବିଭିନ୍ନ ପଡ଼ାମାନଙ୍କରେ କୁହନ୍ତି

ଓ ପରମ୍ପରାର ପର୍ବ ପଣା ସଂକ୍ରାନ୍ତି ଆଜି ମଧ୍ୟ